ଉଦ୍ଧାର କାମ। କେଉଁ ସ୍ଥାନରେ ଡ୍ରେନ୍ କାମ ଅଧପନ୍ତରେ ହୋଇ ପଡିଛି ତ କେଉଁଠି ଏବେ ବି କାମ ଚାଲିଛି। ଅନେକ ସ୍ଥାନରେ ଡ୍ରେନ୍ ଉପର ମଧ୍ୟ ମୁକୁଳା ପଡିଛି। କରୋନା ଯୋଗୁ ନାଳଗୁଡିକରୁ ପଙ୍କ ଉଦ୍ଧାର କାମ ଶେଷ ହୋଇନଥିବାରୁ ଜଳବନ୍ଦୀ ସମସ୍ୟା ଉପୁଜିବ। ଏହାକୁ ନେଇ ଚିନ୍ତା ପ୍ରକଟ କଲେଣି ସହରବାସୀ। ଏଭଳି ସ୍ଥିତିରେ ସହରବାସୀ ଜଳବନ୍ଦୀ ସମସ୍ୟା ନିଶ୍ଚିତ ରୂପେ ସାମ୍ନା କରିବେ ବୋଲି କହିଛନ୍ତି କଟକ ନଗର ବିଜେପି ସଭାପତି। ପ୍ରବଳ ଝଡ଼ ବର୍ଷା ହେବ ବୋଲି ତୁମେ କହୁଛ, ପୁଣି ତୁମେ ଏମିତି କରୁଛ। ଏବେ ଏଇଠି ଦେଖନ୍ତୁ ପିଠାପୁର ପାଖରେ ଯେଉଁ ପୋଲ ଖୋଳା ହେଉଛି ସେ ଉଚ୍ଚା ହେବ ବୋଲି ସେ କେଉଁ କାଳର 8-10 ବର୍ଷ ହେଲା କୁହାହେଲାଣି, ଏବେ ଖୋଳୁଛନ୍ତି ତାକୁ। ଏବେ ସାଙ୍ଗେସାଙ୍ଗେ କଲେ ଏବେ କଲେଣି ବି କେଉଁ କାଳୁ, କିନ୍ତୁ ଏବେ ଖୋଳାଖୋଳି ଚାଲିଛି। ସେ ସାଙ୍ଗେ ସାଙ୍ଗେ ବର୍ଷା ହେଲେ ପାଣି ପଶିବ ନା ନାହିଁ? ଏ ନାଳ ଏପର୍ଯ୍ୟନ୍ତ ଖୋଳା ହେଇନି, କୌଣସି ନାଳ ଖୋଳା ହେଇନି, କିଛି ସମ୍ପୂର୍ଣ୍ଣ ଅବ୍ୟବସ୍ଥା କଟକର। ବର୍ଷା ହେଲା ମାନେ ନାଳ ନର୍ଦ୍ଦମା ଇଏ ସବୁ ଫୁଲ୍ ହେଇଯାଇକି ରାସ୍ତାରେ ହେଉଛି କ'ଣ ପାଣି, ଯାହାଦ୍ୱାରା କି ଅଣ୍ଟାଏ ଉପରେ ପାଣି ହେଉଛି, ଯାହାଦ୍ୱାରା ଯାତାୟାତ ଯିବା ଆସିବା ବହୁତ ଅସୁବିଧା ହେଉଛି। ଘରେ ଘରେ ମଧ୍ୟ ପାଣି, ଯାହାଦ୍ୱାରା ରାସ୍ତାରେ ଅଧିକ ପାଣି ଜମି ରହିବା ଦ୍ୱାରା ଘରେ ମଧ୍ୟ ପାଣି ପଶୁଛି, ଯେଉଁଟାକି ଦୁଇ ଦିନ ମାନେ ରହିଯାଉଛି 3-4 ଘଣ୍ଟା, ଯାହାଦ୍ୱାରା ବିଭିନ୍ନ ପ୍ରକାର ଅସୁବିଧା ଘଟଣା ଘଟୁଛି। ଅପରପଟେ ବର୍ଷା ଜଳରୁ ସହରକୁ ଜଳବନ୍ଦୀ ମୁକ୍ତ କରିବା ପାଇଁ ସିଏମ୍ସି ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ସିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି। ସହରରେ ପଙ୍କ ଉଦ୍ଧାର କାମ ଚାଲିଥିବା ବେଳେ ଏହା ବର୍ଷା ଆରମ୍ଭ ପୂର୍ବରୁ ଶେଷ ହୋଇଯିବ। ଅଧିକ ପାଣି ପମ୍ପ ସଜଡ଼ାଯାଇ ପ୍ରସ୍ତୁତ ରଖାଯାଇଛି। ମେସିନ୍ ମାଧ୍ୟମରେ ପଙ୍କ ଉଦ୍ଧାର କାମ କରାଯାଉଛି, ତେଣୁ ସହରବାସୀ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହେବେ ନାହିଁ ବୋଲି କହିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। ସାଇକ୍ଲୋନ୍ ୟାସ୍ ଯେତେବେଳେ ଆସିଥିଲା ସେତେବେଳେ ବି ଆମେ ଏକ୍ସଟ୍ରା ପ୍ରିକସନ୍ସ ନେଇକି ଅଲରେଡ଼ି ସବୁ ପମ୍ପ ଡିପ୍ଲୟମେଣ୍ଟ କରିଦେଇଥିଲୁ, ତ ସେଇଟା ପାଇଁ ଆମର ରେଡ଼ିନେସ୍ଟା ପୁରା ଅଛି। ଆଉ ଆମେ ଆଶା କରୁଛୁ ଯେ ଯେହେତୁ ଭଲ ଭାବରେ ଡିସିଲ୍ଟିଂ ହେଉଛି ଆଉ ମେନ୍ ଡ୍ରେନ୍ରୁ ବି ଡିସିଲ୍ଟିଂ ହେଇଛି, ଏଥର ଏତେ ପ୍ରୋବ୍ଲେମ୍ ହେବନି। ପ୍ରତିବର୍ଷ ମୌସୁମୀ ବର୍ଷାରେ କଟକ ସହରବାସୀ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଆଉ ପ୍ରତିବର୍ଷ ପାଣି ପମ୍ପ ଦ୍ୱାରା ଜଳ ନିଷ୍କାସନ କରି ଚୁପ୍ ବସିପଡ଼େ ସିଏମ୍ସି। ତେବେ ସିଏମ୍ସି ପକ୍ଷରୁ ଏହାର ସ୍ଥାୟୀ ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।